ହ୍ୟାଲୋ ସାଙ୍ଗମାନେ, ଆଜି ମୋ ରେସିପିରେ ଅଛି ମାଛ ତରକାରୀ। ମାଛକୁ ଭଲ ଭାବରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ମ୍ୟାରିନେଟ୍ କଲି। ତାକୁ ଭଲକିନା ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ତାକୁ ତାୱାରେ ଟିକେ ତେଲ, 2 ଚାମଚ ଖଣ୍ଡେ ତେଲ ଦେଇଦେଲି। 2 ଚାମଚ ତେଲ ବି, ତାପରେ ମାଛ ଗୁଡ଼ାକୁ ଫ୍ରାଏ ପାଇଁ ରଖିଦେଲି। ତାୱାରେ ମାଛ ଗୁଡ଼ିକ ଗୋଟା ଗୋଟା କରି ରଖିଦେଲି, ମାଛ ପିସ୍ ଗୁଡ଼ା। ମାଛଟା ହେଇତେ ହେଇତେ ତାପରେ ଆମେ ଏଇଠି ମସଲା ପ୍ରିପେୟାର କରିବା। ପିଆଜ, ରସୁଣ, ଅଦା, ଇଏ ବିଲାତି, ତାକୁ ମୁଁ ଭଲ ଭାବରେ ବାଟିଦେଲି, ପିଆଜ, ରସୁଣ, ଅଦାକୁ ଆଉ ବିଲାତିକୁ। ଇଆଡ଼େ ମାଛ ବି ଆମର ହେଇଗଲାଣି। ତାପରେ ଗୋଟେ କରେଇରେ ତାକୁ ତେଲ ଦେବା। 2 ଚାମଚ ଖଣ୍ଡେ ତେଲ ଦେଲି। ତାପରେ ସେଇ ଯେଉଁ ବାଟା ଗୁଡ଼ାକ ଦେଇଦେଲି। ବାଟା ଗୁଡ଼ାକ ଦେଇ ସାରିଲା ପରେ କିଛି ସମୟ ତାକୁ ଟିକେ ନାଡ଼ିଦେଲି, ଭାଜିଦେଲି ଭଲକିନା। ତାପରେ ଟମାଟୋ ପିଉରି ଦେଇକିନା ପକାଇଦେଲି। ଟମାଟୋ ପିଉରି ଦେଇ ସାରିଲା ପରେ ତାକୁ ଟିକେ ଭଲ କରି ନାଡ଼ିଦେଲି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ତାପରେ ତାକୁ ଟିକେ ପାଣି ଦେଇକି ଭଲ ଭାବରେ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ସେ ମସଲାରେ ଢାଳିଦେଲି। ପୁଣି ମସଲାକୁ ମୁଁ ଭଲ ଭାବରେ ଜିରା ଗୁଣ୍ଡ ଟିକେ ପକାଇଦେଲି, ଲୁଣ ଟିକେ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେବେ। ମସଲାକୁ ଭଲ ଭାବରେ କଷିଲି। କଷିକି ତା ସାଙ୍ଗରେ ମସଲାରେ ତେଲ ଛାଡ଼ିଲାଣି, ତାପରେ ତାକୁ ଟିକେ ପାଣି, ଗୋଟେ ତାଟିଆ ଗିନାରେ ପାଣି ଦେଲି। ପାଣି ଅଳ୍ପ ଫୁଟିଲା ପରେ ମାଛ ଭଜା ଗୁଡ଼ିକୁ ସେଇ ଝୋଳରେ ପକାଇଦେଲି। ପକାଇ ସାରିଲା ପରେ ଫୁଟିଗଲା। ତାପରେ ଟିକେ କସ୍ତୁରୀ ମେଥି ପକାଇଦେଲି ଉପରେ ଆଉ କିଛି କଞ୍ଚା ଲଙ୍କା ଦେଇଦେଲି। ଆମର ମାଛ ତରକାରୀ ପ୍ରସ୍ତୁତି ହେଇଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଭାତ ସାଙ୍ଗରେ, ପଖାଳ ସାଙ୍ଗରେ, ରୁଟି ସାଙ୍ଗରେ ବି ଆପଣ ଖାଇପାରିବେ। ରହିଲି, ଜୟ ଜଗନ୍ନାଥ।